ଆଜ୍ଞା ନମସ୍କାର ନମସ୍କାର ଆପଣ ନାଁଟା କ'ଣ କହିଲେ କୁମାର ଦଳେଇ କୁମାର ଦଳେଇ ଗାଁ ନାଁଟା ବୁରୁବଡ଼ା ବୁରୁବଡ଼ା ଆଉ ବ୍ଲକ ବ୍ଲକ ହିଞ୍ଜିଲଘାଟ ବ୍ଲକ ହିଞ୍ଜିଲଘାଟ ଜିଲ୍ଲା ଜିଲ୍ଲା ଗଞ୍ଜାମ ଆପଣ ଯେଉଁ ଫୁଲ ଗୁଡ଼ା ଧରିଛନ୍ତି ଏଇଟା କି ଫୁଲକୋବି ଆଉ କେଉଁ କମ୍ପାନୀର ଟିକେ କହିବେ କି ଟିକେ ଆଜ୍ଞା ଏଇଟା ଆଜ୍ଞା ହ୍ୱାଇଟ୍ ଆଙ୍ଗେଲ ହଁ ଆଉ ସିଡ୍ସ ହେଉଛି ଆମର ହିଷ୍ଟୋରି ସିଡ୍ସ ହ୍ୱାଇଟ୍ ଏଞ୍ଜେଲ ହିଷ୍ଟୋରି ସିଡ୍ସ ଠିକ୍ ଅଛି ଏ କୋବି ଯେଉଁ ଧରିଛନ୍ତି କ'ଣ ଲାଗୁଛି ଏ କୋବି ଆପଣଙ୍କୁ ଫୁଲ ତ ବହୁତ ମାର୍କେଟିଂ ହେବ ଇଏ ହ୍ୱାଇଟ୍ ଅଛି ଆଉ ଜିନିଷ ବି ଓଜନରେ ଭଲ ଆସୁଛି ଆଉ ଦେଖିବା ବହୁତ ସୁନ୍ଦର ଲାଗୁଛି ଆଉ ଦେଖିବା ସୁନ୍ଦର ଲାଗୁଛି ନାଇଁ କି ଆପଣ ଯେଉଁ ଲଗେଇଛନ୍ତି ଏ କୋବି ବିକିଲେଣି କିଛି ହଁ ବିକି ସାରିଲେଣି ଥରେ କଟେଇ ସାରିଛି 1.5 କିଲୋ ଖଣ୍ଡେ ମାର୍କେଟ୍ ଅଛି ଆଉ ଏତିକି ଆପଣଙ୍କ ପଛପଟେ ଯେଉଁ ଲାଗିଛି ହ୍ୱାଇଟ୍ ଏଞ୍ଜେଲ ଲାଗିଛି ମଝିରେ ହ୍ୱାଇଟ୍ ଏଞ୍ଜେଲ ଲାଗିଛି ଏଇଟା ଗୋଟେ ଅଲଗା ଭେରାଇଟି ଲାଗିଛି ଆଚ୍ଛା ଠିକ୍ ଅଛି ଏ କୋବି ଆପଣ କରିକି ସନ୍ତୁଷ୍ଟ ଅଛନ୍ତି ହଁ ସନ୍ତୋଷ ହେଲା ଆଜ୍ଞା ଝଡ଼ି ବର୍ଷା ତ ସବୁ ପଳେଇଥିଲା ଯାହା ବି ଅଛି କ'ଣ କରିବା ତାକୁ ବଞ୍ଚେଇ ରଖିଛି ଯାହା ବର୍ଷା ପବନରେ ଟିକେ କୋବି ତଳି ନଷ୍ଟ ହେଇଯାଇଥିଲା ଆଉ ଯାହା ବଞ୍ଚିଛି ଆପଣ ଲଗେଇଛନ୍ତି ତ ଭଲ ଅଛି କୋବି ନାଇଁ କି ଆପଣଙ୍କୁ ଆଜ୍ଞା କେମିତି ଲାଗୁଛି ଏ କୋବିଟା ଦେଖିବାକୁ ଭଲ ଲାଗୁଛି ମାନେ କ'ଣ ଭଲ ଲାଗୁଛି ଫୁଲଟା ଦେଖିବା ଭଲ ଲାଗୁଛି କଲର୍ ବି ଭଲ ଲାଗୁଛି ଓଜନ ବି ଭଲ ଠିକ୍ଠାକ୍ ଆସିବ ଠିକ୍ ଅଛି ତ ଏ କୋବି ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କହିବେ ଯଦି ଗୋଟେ କରିବେ ବୋଲେ ହଁ ଯିଏ ଯେମିତି ପଚାରିବେ ଏଇଟା କ'ଣ ଫୁଲ ହେଲେ ଆମେ କହୁ ହ୍ୱାଇଟ୍ ଆଙ୍ଗେଲ ରହିଲେ ଭଲ ଅଛି ଭଲ ମାର୍କେଟରେ ଲୋକ ବି ହେଲେ ତ ଦେଖି ଯଦି ବଜାରକୁ ଗଲେ ଠିକ୍ ଅଛି ଭଲ କଟିଂ ବି ଆସୁଛି ଠିକ୍ ଅଛି ତ ମୁଁ ଦେଖେଇଦେଉଛି ବି ଗଛରେ କିଛି ଇଏ ଏ ଫୁଲ ଦେଖିବାକୁ ବହୁତ ଭଲ ସୁନ୍ଦର ରହୁଛି ଉଇଥି ବି ଏଇଟା ହ୍ୱାଇଟ୍ ଏଞ୍ଜେଲ ନା ଏଇଟା ହ୍ୱାଇଟ୍ ଏଞ୍ଜେଲ ଏ କୋବି ପତ୍ର ବି ବହୁତ ଭଲ ରହୁଛି ଓଜନ ବି ଭଲ ଆସୁଛି ଆଉ ହ୍ୱାଇଟ୍ କଲର୍ର କ୍ରଡ଼ ରହୁଛି ବି ଆଉ କୋବି ତ ଲଗେଇଛନ୍ତି ଭାଇ ବହୁତ ଏରିଆରେ ତ ଏଠି ଦୁଇଟା ଭେରାଇଟି ଲଗେଇଛନ୍ତି ଗୋଟେ ଅଲଗା କମ୍ପାନୀର ଆଉ ଗୋଟେ ଆମର ହ୍ୱାଇଟ୍ ଏଞ୍ଜେଲ ଲାଗିଛି ତ କୋବି ମସ୍ତ ବି ଅଛି ଠିକ୍ ଅଛି ଏଇଟା ଏତିକି ଟିକେ ଜାଣିବା ପାଇଁ ଥିଲା ମୁଁ ଭାଇଙ୍କୁ ଏତିକି କହିଲି ବହୁତ ବହୁତ ଧନ୍ୟବାଦ ଭାଇ ଥ୍ୟାଙ୍କ ୟୁ ଧନ୍ୟବାଦ।